ରାବଣର ଅନୁଚର ଆଉ ମୁଁ ଯୋଉଠି ଚାକିରି କରୁଥିଲି ସିଏ ବି ସେଇଭଳି ଏକ ସଂସ୍ଥା। ବାହାଘର ପୂର୍ବରୁ ମୋର ଯେ ସହଧର୍ମିଣୀ ଏଠି ଆସିଛନ୍ତି ମୋ ସାଙ୍ଗରେ ଆଜି ଭିଡ଼ିକି ନେଇକି ମୁଁ ଆସିଛି ରତ୍ନଗ୍ରାହୀଙ୍କ ଅନୁରୋଧରେ। ସେ ବିବାହ ପ୍ରସ୍ତାବ ଚାରିଟି ବିବାହ ପ୍ରସ୍ତାବ ନେଇକି ତାଙ୍କ ରୀତି ଶକ୍ତି ତାଙ୍କ ମାଧ୍ୟମରେ ଶ୍ରୀ ଶ୍ରୀ ବଡ଼ଦାଙ୍କର ଗୋଟେ ଏକାନ୍ତ ଇଣ୍ଟରଭ୍ୟୁ ଫେସ୍ କରିଥିଲେ ଏବଂ ଚାରିଗୋଟି ପ୍ରସ୍ତାବ ଭିତରୁ ଶ୍ରୀ ଶ୍ରୀ ବଡ଼ଦା ଅନୁମୋଦନ କରିଥିଲେ ଯେ ଏଖାନେ ତୁମର ବିଏ ଘର ହେବେ ଆର୍ ବିଏ ପରେ ବର୍କ ନେଇକି ଏଖାନେ ଆସିବେ। ବାହାଘର ସରିଗଲା, ବାହାଘର ସରିଗଲା ପରେ ଯେତେବେଳେ ମୋର ସହଧର୍ମିଣୀ ଏକଥା ମୋତେ କହିଲେ ମୁଁ କହିଲି ମୋତେ ସିଆଡ଼େ ନିଅ ନା, ତୁମେ ଜୟଗୁରୁ ସଂସ୍ଥା ଲୋକ, ତୁମ ବାଟ ତୁମେ ଅଲଗା, ମୁଁ ଅଲଗା ବାଟ, ତୁମ ବାଟ ମୋ ବାଟ ଗୋଟେ ସରଳ ରେଖା ନୁହଁ। ସାତ ବର୍ଷ ଚାଲିଗଲା, ମାନେ ମୋର କହିବାର ତାତ୍ପର୍ଯ୍ୟ ହେଉଛି ଆଜି ଏ ମାଆଙ୍କ ଦରବାରକୁ ମୁଁ ଯଦି ଆସିଥାଏ ସେଇ ଜଣେ ସାଧାରଣ ମାଆର ପ୍ରଚେଷ୍ଟା ଏବଂ ତପସ୍ୟା ଯୋଗୁଁ। ସାତ ବର୍ଷ ଚାଲିଗଲା, ଯେତେବେଳେ ସତ୍ସଙ୍ଗ ମାନେ ଆମ ଘରକୁ ଯାଆନ୍ତି କୌଣସି ଉତ୍ସବ ଅନୁଷ୍ଠାନରେ, ମିସେସ୍ କହନ୍ତି ଆଜି ଦୀକ୍ଷା ନେଉନୁ, ଆଜି ଭଲ ହବ, ଆଜି ଭଲ ଦିନ ସବୁ ଆସିଛନ୍ତି ଋତିକ ମାନେ, ମୁଁ ତାକୁ ଏମିତି ଆବହଡ଼ କରିଦିଏ। ସେମାନେ ଆସିଛନ୍ତି, ମୋର ସେତେବେଳେ ବୋଧ ନଥିଲା, ସେମାନେ ଆସିଛନ୍ତି ଚାନ୍ଦା ପାଇଁ, ଚାନ୍ଦା ନେଇକି ଯିବେ, ଦେଇଦିଅ ଯାହା ଦେବା କଥା, ମୋତେ ସିଆଡ଼କୁ ଆଉ ନେବାର ନାହିଁ। ମୁଁ ସେଇଥିପାଇଁ କହିଲି ଆମେ ଏକ ମୂର୍ଖ ମାନିସ୍, ଏଇ ମୂର୍ଖାଇ ଭିତରେ ସାତ ବର୍ଷ ପରେ ମୁଁ ଭେଟିଲି ରତ୍ନାକର ଭାଇଙ୍କି, ଆଜି ଯେ ଅଧ୍ୟକ୍ଷତା କରୁଛନ୍ତି, ସେ ହଠାତ୍ ଅଜଣା ଭାବରେ ଯାଇକି ଏରସମା ଥାନାରେ ପହଞ୍ଚିଲେ। ମୁଁ ଯେତେବେଳେ ଏରସମା ଥାନା ଇନଚାର୍ଜ ଥିଲି, ମୋତେ ଏଣୁତେଣୁ ବିଭିନ୍ନ ପ୍ରଶ୍ନ ସବୁ କଲେ, ମୁଁ ତାଙ୍କୁ ବିତଣ୍ଡା ବ୍ୟବହାର ଦେଖେଇଲି, ଆପଣ କୁଆଡ଼େ ଆସିଛନ୍ତି, ଥାନା କାହିଁ ଭାଇ ଘରେ ଡିଷ୍ଟର୍ବିଂ, ଏଇଟା ବର୍ତ୍ତମାନ କ'ଣ ଏଇଠି ଯେ ଜୟଗୁରୁ କଥା ଆଲୋଚନା କରିବା ସମୟ, ଆପଣ ବାହାରକୁ ଯାଆନ୍ତୁ, ବାହାରେ ଅପେକ୍ଷା କରନ୍ତୁ, ଯଦି କିଛି କାମ ଅଛନ୍ତି, ଥାନା କାମ କିଛି ଅଛି କୁହନ୍ତୁ, ନହେଲେ ଯାଆନ୍ତୁ। ମୋ ଲାଙ୍ଗୁଏଜରେ ମୁଁ କହିଲି ମୋ ଭାଷାଟା ଯାହା ଥିଲା କଦର୍ଯ୍ୟ ଭାଷା ଥିଲା, ଭାଷା ନୁହେଁ କଦର୍ଯ୍ୟ ଭାଷା, ଜଣେ ଅସମ୍ମାନିତ ହେବାଟା ଇମିଡ଼ିଏଟଲି ସ୍ୱାଭାବିକ। ସେ ଅପେକ୍ଷା କରିଛନ୍ତି ଦୁଇଟା ଅଳପନ୍ତ, ମୁଁ ଯେତେବେଳେ ଥାନାରୁ ବାହାରି ଗଲି ପଦାକୁ ବୋଲି କାହିଁ ବସିଛନ୍ତି କ'ଣ କାମ କହୁନାହାନ୍ତି, ନା ଆପଣ ଯାଆନ୍ତୁ ଖାଇକି ଆସନ୍ତୁ, ତାପରେ ଆମେ ଅପେକ୍ଷା କରୁଛୁ, ନା କ'ଣ ପାଇଁ ଅପେକ୍ଷା କରୁଛନ୍ତି, ହଉ ଠିକ୍ ଅଛି ଆସନ୍ତୁ। ମୁଁ ତାଙ୍କୁ ମୋ କ୍ୱାର୍ଟର ପନ୍ଥେ ଡାକିକି ନେଇଗଲି, ଡାକିକି ନେଇକି ମୋ ମିସେସ୍କୁ କହିଲି ମୁଁ ତୁମ ଗୁରୁ ଭାଇ ଦୁଇ ଜଣ ଆସିଛନ୍ତି, ତାଙ୍କୁ ଟିକେ ଜଳପାନର ବ୍ୟବସ୍ଥା କର, ଆଉ ତାଙ୍କୁ ଶୀଘ୍ର ବିଦା କର, ସିଏ ଏଠି ରହିଲା ମାନେ ମୁଁ ଆଉ ଖରାବେଳେ ରେଷ୍ଟ ନେଇପାରିବିନି, ଶୀଘ୍ର ବିଦା କର। ସେ ଯାହା ହଉ ଜଳପାନ କଲା ଭିତରେ ମୁଁ ମୋର ଭୁରି ଭୋଜନ ପୁରା ଆକଣ୍ଠ ଭୋଜନ କରିସାରିଥିଲି ଆରାମସେ। ତାପରେ ମୁଁ ରତ୍ନାକର ଭାଇ ଆଉ ଜଣେ ଯାଦବ କର୍ମୀ ଜଣେ ଯାଇଥିଲେ ତୀର୍ତ୍ତୋଲରୁ, ମୁଁ ତାଙ୍କୁ କହିଲି କାହିଁକି ଆପଣ ବସିଛନ୍ତି ଖରାଦିନ, ମୋତେ ଟିକେ ବିଶ୍ରାମ କରିବାକୁ ଦିଅନ୍ତୁ, ମୁଁ ପୁଣି ଚାରିଟା ବେଳକୁ ଯାଇ ଥାନା କାମ କରିବାର ଅଛି। ସେ କହିଲେ ନାଇଁ ଦ୍ୱିପଦ କଥାବାର୍ତ୍ତା ଆପଣଙ୍କ ସାଙ୍ଗରେ ଅଛି। ଶ୍ରୀ ଶ୍ରୀ ବଳଦଙ୍କ ନିର୍ଦ୍ଦେଶ ସାତ ବର୍ଷ ଧରି କାର୍ଯ୍ୟକାରୀ ହେଉନଥିଲା,
ସେଇ ବିପଦ କଥା ରତ୍ନାକର ଭାଇଙ୍କର ପଥର ତରଳି ଗଲା ପରି ମୁଁ ମୋର ସ୍ୱୀକୃତି ପ୍ରଦାନ କଲି, ହଁ ମୁଁ ଦୀକ୍ଷା ନେବି। ସେତେବେଳକୁ ସନ୍ଧ୍ୟା ପାଞ୍ଚଟା ପାଖାପାଖି, ସେଇଦିନ ମୋର ଦୀକ୍ଷା ହେଲା। ଦୀକ୍ଷା ହେଲା ପରେ ମୁଁ ରତ୍ନାକର ହିଁ ଗୋଟେ କଥା କହିଲି ପୁଣି, ମାନେ ଯେଉଁ ପ୍ରବୃତ୍ତି, ସେ ପୁରୁଣା ପ୍ରବୃତ୍ତିର ପୁଣି ମୋ ଭିତରେ ଗୋଟେ ଶୈତାନ ଆସିଲା। ମୁଁ ରତ୍ନାରାୟଣ କହିଲି, ଦେଖନ୍ତୁ ମୁଁ ଆଜି ଦୀକ୍ଷା ନେଲି, କିନ୍ତୁ ଶ୍ରୀ ଶ୍ରୀ ବରଦା କହୁଛନ୍ତି ମୋତେ ଦେଖା କରିବା ପାଇଁ। ମୁଁ ତମେ ଦେଖା କରିକି କିଛି ପ୍ରଶ୍ନ ପଚାରିବି, ପ୍ରଶ୍ନର ଯଦି ସଠିକ ଉତ୍ତର ପାଇଲି ଦୀକ୍ଷା ବଞ୍ଚିବ, ନହେଲେ ଦୀକ୍ଷା ଗଲା ବୋଲି ଜାଣନ୍ତୁ। ତାପରେ ମୋର ପୁଣି ସେଇ ଲାଙ୍ଗୁଏଜ୍ ବାହାରିଲା, ଆପଣ ଜାଣନ୍ତୁ ଦୀକ୍ଷା ତ ଆଜି ନେଲି ଆଉ। ତାପରେ ଅଳ୍ପ ଦିନ ପରେ ଶ୍ରୀ ଶ୍ରୀ ବରଦା ଆସି ଅବସ୍ଥାନ କରୁଥାନ୍ତି ପୁରୀରେ, ଶ୍ରଦ୍ଧା ବିନାୟକଙ୍କ ଜରିଆରେ ଆମେ ସପରିବାର ଶ୍ରୀ ଶ୍ରୀ ବରଦାଙ୍କର ତାଙ୍କର ଯିଏ ଦେହରଥୀ ଥିଲେ ଶଙ୍କରସନ ସାମଲ, ସେ ଆମକୁ ନେଇକି ଗଲେ। ଆମେ ଗୋଟେ ଏକାନ୍ତରେ ଶ୍ରୀ ଶ୍ରୀ ବରଦାଙ୍କର ସହିତ କିଛି ଆଳାପ କରି ବୋଲି ଗୋଟେ ମନ ଭିତରେ ଦମ ରଖିକି ମୁଁ ଗଲି ଭିତରକୁ ପଶିଲି। ସାଙ୍ଗରେ ମୋର ପିଲାମାନେ ଥାନ୍ତି, ମୋ ମିସେସ୍ ଥାଏ, ମୋ ଠାକୁମା ଥାଏ, ଠାକୁମା ମାନେ ମୋ ସ୍ତ୍ରୀର ଠାକୁମା। ଯେତେବେଳେ ସେଠି ଯାଇକି ପହଞ୍ଚିଲୁ, ଶ୍ରୀ ଶ୍ରୀ ବରଦା ସେ ହାତ ଏମିତି ଦେଇକି ସେ ତକିଆ ଉପରେ ଟିକେ ଆହୁରି ପଡ଼ିଥାନ୍ତି, ସେ ଉଠି ପଡ଼ିଲେ। ଆମେ ଯେତେବେଳେ ପ୍ରଣାମ କଲୁ, ସେ ବି ପ୍ରତି ପ୍ରଣାମ ଜଣେଇଲୁ, ଏମିତି ହାତକୁ କରିକି ମୋର ମନେ ଅଛି। ସେତେବେଳେ ମୁଁ ଯେତେବେଳେ ତଳକୁ ମୁଣ୍ଡିଆ ମାରିକି ଉପରକୁ ଉଠେ, ଶ୍ରୀ ଶ୍ରୀ ବରଦାଙ୍କର ଦିବ୍ୟ ଚକ୍ଷୁର ଦୁଇଟା ଟର୍ଚ୍ଚ ଲାଇଟ୍ ଭଳିଆ ରେ ମୋ ଆଖିରେ ମିଶିଲା। ମୁଁ ନିଜର ଅସ୍ତିତ୍ୱ ସେଠି ଆଉ ସମ୍ଭାଳି ପାରିଲିନି। ମୁଁ କିଭଳି ଅଛି, ମୁଁ କେଉଁଠି ଅଛି, କ'ଣ ଅଛି, ମୁଁ ହତବାକ ହେଇଗଲି, ଜ୍ଞାନଶୂନ୍ୟ ହେଇଗଲି। ତାପରେ ମୋତେ କୁହା ଚାଲିଛି ଏତେ ସମୟ ଶ୍ରୀ ଶ୍ରୀ ବରଦାଙ୍କ ଆଗରେ ଏତେ ସମୟ ରହିବା ଉଚିତ ନୁହେଁ, ମୁଁ ତ ହତବାକ ଅବସ୍ଥାରେ ଅଛି। କିଛି ସମୟ ପରେ ମୋର ସଂଜ୍ଞା ଯେତେବେଳେ ଆସିଲା, ମୁଁ ସେତେବେଳେ ମୁଣ୍ଡିଆ ମାରିଲି, ପୁଣି ଥରେ ଉଠିଲୁ। ଶଙ୍କର ଭାଇ କହୁଛନ୍ତି ଯେ କ'ଣ କହିବା କଥା ନିବେଦନ କଲେନି, ମୁଁ କହିଲି ନା ମୋର ଆଉ କିଛି କରିବାର ନାହିଁ, ମୁଁ ଚାଲିଛି। ଏବଂ ଯାହା ବୁଝିବା କଥା ବୁଝିଗଲି, ଏବଂ ସେଇଦିନଠୁ ମୁଁ ଚାଲିଛି।